କୁନି ଝିଅ ଦୀପା ବୟସ କମ୍ ଯନ୍ତ୍ରଣା ବେଶୀ ଅହରହ ଗାଲକୁ ଚାପୁଡ଼ା ପରେ ଚାପୁଡ଼ା ମାରି ଚାଲିଛି। ଦିନେ କି ଦୁଇ ଦିନ ନୁହେଁ ଦୀର୍ଘ ବର୍ଷ ହେବ ଝିଅଟି ଏମିତି କଷ୍ଟ ପାଉଛି। ବେଳେବେଳେ ଚାପୁଡ଼ା ମାରି ମାରି ଥକି ବି ଯାଉଛି ଆଉ ଆଖି ଆଗରେ ବାପା ମା ସବୁ ଦେଖିବି କିଛି କରିପାରୁନାହାନ୍ତି। ସବୁରି ମୂଳରେ ଟଙ୍କା। ମାଲକାନଗିରି ଜିଲ୍ଲା ପୋଡ଼ିଆ ବ୍ଲକ MV 67 ଗାଁର ଦୀପଙ୍କର ବୈରାଗୀଙ୍କ 7 ବର୍ଷର ଝିଅ ଦୀପା ମାନସିକ ଅନଗ୍ରସର ଥିବାବେଳେ ବାରମ୍ବାର ଡାକ୍ତରଖାନାକୁ ନେଇଛନ୍ତି ବାପା ମା। ହେଲେ ଯଥେଷ୍ଟ ଆର୍ଥିକ ସମ୍ବଳ ନଥିବାରୁ ଝିଅଟିର ସଠିକ୍ ଭାବରେ ଚିକିତ୍ସା ହୋଇପାରୁନି। ଗାଁ ଲୋକଙ୍କ ଚାନ୍ଦା ବଳରେ ଦୀପାର ଚିକିତ୍ସା ପୋଡ଼ିଆ ଗୋଷ୍ଠୀ ସ୍ୱାସ୍ଥ୍ୟକେନ୍ଦ୍ରରୁ ମାଲକାନଗିରି ଜିଲ୍ଲା ମୁଖ୍ୟ ଚିକିତ୍ସାଳୟରେ ଅଟକି ଯାଇଛି। ମାଲକାନଗିରି ନେଇ କବିରାଜର ଦେହ ଆସିଛି ତ ସେ ଡାକ୍ତର କହିଲା ଯେ ସେ ମାନେ ମାଲକାନଗିରି ହବେ ନା ବାରା ନିଏ ଯାଉ ଯାଏ ସେ ମାତା ଟ୍ରିଟମେଣ୍ଟ କର ଟ୍ରିଟମେଣ୍ଟ କରନି ପରେ ମାତା କି ହେଇଛି ସେଠି ଦେହ ଲାଗବେ ତା ସାର আমি স্যার গরিব মানুষ আমি স্যার কানে যাবো আপনারা যদি একটু সাহায্য করেন তো আমি একটু বাইরে নিজেতে করি বহুত নিহাতি মানে গরিব লোক বাহারে দাদন খটি পরিবার মেনটেন্স করছন্তি তাকে সে বাহারে নেওয়া পাই অর্থ দরকার সে অর্থর সমর্থ তা পাখে না তেমনি করে সরকার যদি কি সাহায্য করিব সে ঝিওটা মূল ভালো হওয়া পাই সেপরে আমি সমস্ত গ্রামবাসী এবং তাঙ্ক পরিবার ସରକାରଙ୍କ ପାଖରେ ଅନୁରୋଧ କରୁଛୁ ଯେ ତାଙ୍କୁ କିଛି ସାହାଯ୍ୟ କରାଯାଉ। ଦୀପାର ଅଧିକ ଚିକିତ୍ସା ଆବଶ୍ୟକ, ଏଥିପାଇଁ ଅଧିକ ଟଙ୍କା ମଧ୍ୟ ଆବଶ୍ୟକ। ହେଲେ ବାପା ଦୀପଙ୍କର ଆନ୍ଧ୍ରପ୍ରଦେଶରେ ଦାଦନ ଖଟି 6 ପ୍ରାଣୀଙ୍କ ମୁହଁରେ ଦାନା ଗଣ୍ଡାଇ ଦେଉଥିବା ବେଳେ ଏବେ ଘରକୁ ଫେରି କ୍ୱାରେଣ୍ଟିନ୍ରେ ଅଛନ୍ତି। ସେପଟେ ଖବର ପାଇବା ପରେ CSE ର ସୁପରିଟେଣ୍ଡେଣ୍ଟ ଝିଅକୁ ଯାଇ ପରୀକ୍ଷା କରିଥିଲେ। ତେବେ ଦୀପାଙ୍କ ଚିକିତ୍ସା ପାଇଁ ମାଲକାନଗିରି ଜିଲ୍ଲା ହେଡ୍କ୍ୱାର୍ଟର ହସ୍ପିଟାଲ ପଠାଯିବ ବୋଲି ସେ କହିଛନ୍ତି। ସରକାର ତରଫରୁ ଯଦି କିଛି ଆମକୁ ସାହାଯ୍ୟ କରିବେ ସେ ଦୀପଙ୍କର ବୈରାଗୀର ଝିଅକୁ ହେଲେ ଆମେ ସମସ୍ତେ ଉପକୃତ ହେବୁ। ଦୀପା ବୈରାଗୀ 7 ବର୍ଷର ଝିଅଟି ତାଙ୍କର ବାପା ନାଁ ହେଲା ଦୀପଙ୍କର ବୈରାଗୀ। ତାଙ୍କୁ ଯାଇକି କାଲି ଏକ୍ଜାମିନେସନ୍ କଲି ଏବଂ ମୋର ଏକ୍ଜାମିନେସନ୍ ଫାଇଣ୍ଡିଙ୍ଗ ଏହା ଯେ ସେ ଗୋଟିଏ ମେଣ୍ଟାଲି ଆବ୍ନର୍ମାଲ୍ ଚାଇଲ୍ଡ, ତେଣୁ ତାକୁ ମୁଁ କିଛି ଚିକିତ୍ସା କରିବାର ନାହିଁ। ତାକୁ ଆମେ 108 ଦ୍ୱାରା DHS ମାଲକାନଗିରିକୁ ପଠାଇବାକୁ ଚାହିଁଲୁ। ଯେତେ ତାଙ୍କୁ ବୁଝାଇଲୁ ତାଙ୍କ ମା କିନ୍ତୁ ଅରାଜି ହେଲେ, ଯେହେତୁ ତାଙ୍କର ସେ ଦୀପା ବୈରାଗୀର ବାପା କ୍ୱାରେଣ୍ଟାଇନ୍ରେ ଅଛନ୍ତି, ଆଉ 7 ଦିନ ରହିବେ, ତେଣୁ କ୍ୱାରେଣ୍ଟାଇନ୍ ଆସିଲା ପରେ ସେ ଯିବେ ବୋଲି ସମ୍ମତି ପ୍ରକାଶ କଲେ। ଭଲ ଚିକିତ୍ସା କରାଗଲେ ଦୀପା ସୁସ୍ଥ ହୋଇ ସାଧାରଣ ପିଲାଙ୍କ ଭଳି ଜୀବନ ବଞ୍ଚିପାରନ୍ତି। ମାଲକାନଗିରିରୁ ସୁରଜ ବେହେରାଙ୍କ ରିପୋର୍ଟ, ଦ ଅର୍ଗସ୍ ଡଟ୍ ଇନ୍।